ନମସ୍କାର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ କାନାଡ଼ା ଦର୍ଶନ ବିଷୟର ସବପ୍ରସଙ୍ଗ ସରଳାର୍ଥ ଗୁଡ଼ିକ କରିବା ତେବେ ଆଉ ଡେନକରି ଭିଡ଼ିଓ ଆରମ୍ଭ କରିବା ପାଞ୍ଚ ନମ୍ବର କ ବ୍ରିଟିଶ ଶାସକ ଅଯାଚିତ ଭାବରେ ତାଙ୍କୁ ସ୍ୱାଧୀନତା ଲଦି ଦେଇ ନିଜ ଦେଶକୁ ଫେରିଯାଇ ବହୁତ ଉଶ୍ୱାସ ଅନୁଭବ କରୁଥିଲେ ତ ଆମେ ପ୍ରଥମେ କ'ଣ ଲେଖିବା ନା ବ୍ରିଟିଶ ଶାସକ ଡଟ୍ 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 ଉଶ୍ୱାସ ଅନୁଭବ କରୁଥିଲେ ହେଲା ମୁଁ ଏଇଠି ଲେଖିନି କିନ୍ତୁ ମୁଁ ଆମକୁ ଜଣେଇଦେଲି ତା'ପରେ ଆମେ ଲେଖିବା ଉକ୍ତ ଗଦ୍ୟାଂଶଟି ପଠିତ ଆମ ଭାଷା ଆମ ସାହିତ୍ୟ ବହିର କାନାଡ଼ା ଦର୍ଶନ ଗଦ୍ୟର ଅଂଶବିଶେଷ ଏଠାରେ ପ୍ରାବନ୍ଧିକ ବିଶ୍ୱକେଶ ତ୍ରିପାଠୀ ବ୍ରିଟିଶ ଶାସକମାନଙ୍କର ଲୋଭ ଓ ସ୍ୱାର୍ଥ ପୂରା କରିବାକୁ ଅକ୍ଷମ ଥିବା ଦେଶକୁ ଶାସନ କରିବାର ଅନିଚ୍ଛା ପ୍ରଭାବକୁ ପ୍ରକାଶ କରିଛନ୍ତି ସାଧାରଣତଃ ବ୍ରିଟିଶ ଶାସକମାନଙ୍କର ସ୍ୱାର୍ଥ ହାସଲ ନିମନ୍ତେ ଉପଯୋଗୀ ସ୍ଥାନକୁ ସେମାନେ କରାଗତ କରି ସେଠାରୁ ନିଜ ଲୋଭ ଓ ଲାଳସାର ଅଦମ୍ୟ ପିପାସାକୁ ଚରିତାର୍ଥ କରି ଆତ୍ମତୃପ୍ତି ଲାଭ କରିଥାନ୍ତି মাত্ৰ কানাডাৰে সেই কোনব নহয় সেই লাভদায়ক হ'ব কানাডা বহুত থণ্ডা জাগা আৰু তাৰ অধিকাংশ স্থান বৰফাবৃত বহুত বিশাল জনবসতি বহুত কম আছে বেছি দিন শাসন কলে আমেৰিকাৰ কোপদৃষ্টি পঢ়িব সম্ভৱ তে কানাডা বাচী অযাচিত ভাৱে স্বাধীনতা নিজ দেশক ফেৰি যায় উচ্ছাস অনুভৱ কৰোঁ বা প্ৰসংগটি যুক্তিযুক্ত ଛଅ ନମ୍ବର ପ୍ରଶ୍ନ ନହେଲେ ସେ ବିଶାଳ ଦେଶ ବେଶୀ ଯୁଗ ତିଷ୍ଠି ପାରିବନି ସେମିତି ଲେଖିବ ନ ହେଲେ ଡଟ୍ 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 ତିଷ୍ଠି ପାରିବନି ଉକ୍ତ ଗଦ୍ୟାଂଶଟି ପଠିତ ଆମ ଭାଷା ଆମ ସାହିତ୍ୟ ଭହିର କାନାଡ଼ା ଦର୍ଶନ ବିଷୟରୁ ଆନିତ ଏଠାରେ ପ୍ରାବନ୍ଧିକ ବିଶ୍ୱକେଶ ତ୍ରିପାଠୀ କାନାଡ଼ା ଦେଶର ଏକ ପ୍ରମୁଖ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି କାନାଡ଼ା ଗୋଟିଏ ବୃହତ୍ ଦେଶ ଭାରତଠାରୁ ପ୍ରାୟ ତିନି ଗୁଣ ବଡ଼ ମାତ୍ର ସେଠାରେ ଜନସଂଖ୍ୟା ବହୁତ କମ୍ ଭାରତର ଜନସଂଖ୍ୟାର ମାତ୍ର ତିନି ପ୍ରତିଶତ ସେଠାରେ ଅଧିକାଂଶ ଜାଗାରେ କୌଣସି ଜନବସତି ନାହିଁ ଏହାର କାରଣ ପ୍ରତିକୂଳ ପରିବେଶ ତେଣୁ କାନାଡ଼ା ସରକାର ଅନ୍ୟ ଦେଶର ଲୋକଙ୍କୁ କାନାଡ଼ା ଆସି ବସବାସ କରିବାକୁ ପ୍ରଶ୍ରୟ ଦେଇଥାଏ କାରଣ ସେଠାରେ ଜନସଂଖ୍ୟା ବଢ଼ିବା ଦରକାର ନହେଲେ ସେ ବିଶାଳ ଦେଶ ବେଶି ଯୁଗ ତିଷ୍ଠି ପାରିବନି ବାସ୍ତବିକ ପ୍ରସଙ୍ଗଟି ଉଲ୍ଲେଖଯୋଗ୍ୟ ଗ ନମ୍ବର ପ୍ରଶ୍ନ ଏ ଦେଶରେ ବିଭିନ୍ନ ଧର୍ମ ଓ ବିଭିନ୍ନ ଜାତି ଥାଇ ସଂଖ୍ୟାଲଘୁ ସଂଖ୍ୟାଗରିଷ୍ଠ ଭେଦଭାବ ଥାଇ ମଧ୍ୟ କାନାଡ଼ାର ସହରାଞ୍ଚଳ ଗୁଡ଼ିକ ଅସମ୍ଭବ ଭାବେ ଉନ୍ନତ ଯାହାକି ଆମେ ଭାରତ ଆସି କଳନା କରିପାରିବୁନୁ ତେବେ ଲେଖିବା ଏ ଦେଶରେ ବିଭିନ୍ନ ଡଟ୍ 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 କଳନା କରିପାରିବୁନୁ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କାନାଡ଼ା ଦର୍ଶନ ବିଷୟରୁ ଗୃହୀତ ଏଠାରେ ପ୍ରାବନ୍ଧିକ ବିଶ୍ୱକେଶ ତ୍ରିପାଠୀ କାନାଡ଼ାରେ ବିଭିନ୍ନ ଭେଦଭାବ ଥାଇ ମଧ୍ୟ ସେ କିପରି ଉନ୍ନତି କରିପାରିଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି କାନାଡ଼ାରେ ଚାରି ପ୍ରକାର ବାସିନ୍ଦା ଅଛନ୍ତି ଭିନ୍ନ ଭିନ୍ନ ଜାତି ଓ ଧର୍ମର ଲୋକ ଅଛନ୍ତି ଏ ଦେଶରେ ବିଭିନ୍ନ ଜାତି ଥାଇ ସଂଖ୍ୟାଲଘୁ ସଂଖ୍ୟା ଗରିଷ୍ଠ ଭେଦଭାବ ଥାଇ ମଧ୍ୟ କାନାଡ଼ାର ସହରାଞ୍ଚଳ ଗୁଡ଼ିକ ଅସମ୍ଭବ ଭାବେ ଉନ୍ନତ ଯାହାକି ଆମେ ଭାରତବାସୀ କଳନା କରିପାରିବୁନି ଏହାର କାରଣ ଆମ ଦେଶରେ ଉତ୍ତମମାନର ଶାସନ ତଥା ଆମର ଜନସାଧାରଣଙ୍କ ପାଖରେ ସଚୋଟତାର ଘୋର ଅଭାବ ଏହାଛଡ଼ା ଶିଳ୍ପ ବିପ୍ଳବର ପୁରା ଫାଇଦା ଉଠାଯାଇପାରୁନାହିଁ ବାସ୍ତବିକ ପ୍ରସଙ୍ଗଟି ଚିନ୍ତନଯୋଗ୍ୟ ଘ ନମ୍ବର ପ୍ରଶ୍ନ ଏପରି ମହାନ୍ ଓ ସମୃଦ୍ଧ ସଭ୍ୟତା ଆମ କ'ଣ ଚିରଦିନ ପାଇଁ ଏହିପରି ଅସନା ଆବର୍ଜନା ଓ ଅଭାବରେ ଜୀବନକାଟି ହନ୍ତସନ୍ତ ହୋଇ ରହିବାକୁ ଶିଖାଇଛି ଉତ୍ତର କ'ଣ ଲେଖିବା ଏପରି ମହାନ୍ ଓ ସମୃଦ୍ଧ ଡଟ୍ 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 ରହିବାକୁ ଶିଖାଇଛି ସଂସ୍କୃତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ଲେଖକ ବିଶ୍ୱକେଶ ତ୍ରିପାଠୀଙ୍କ ରଚିତ କାନାଡ଼ା ଦର୍ଶନ ଗଦ୍ୟର ଅଂଶବିଶେଷ ଏଠାରେ ଲେଖକ ଭାରତ ଭଳି ଏକ ମହାନ ଓ ସମୃଦ୍ଧ ସଭ୍ୟତା ହେବା ସତ୍ତ୍ୱେ ଆଜି ବି ଏହାର ପ୍ରକୃତ ସ୍ୱରୂପ କିପରି ତା ଉପରେ ବ୍ୟାଖ୍ୟା କରିଛନ୍ତି ଆମେରିକା ଓ କାନାଡ଼ାବାସୀମାନେ ମାତ୍ର ସାଢ଼େ ତିନିଶହ ବର୍ଷ ହେଲା ଏକ ଅଜଣା ନୂଆ ମହାଦେଶରେ ବସତି ସ୍ଥାପନ କରି ଏହି ନୂଆ ଦେଶକୁ ଯେତେ ସମୃଦ୍ଧ ଓ ଶକ୍ତିଶାଳୀ କରିପାରିଛନ୍ତି ମାତ୍ର ଭାରତବାସୀ ଦୀର୍ଘ ଚାରି ହଜାର ବର୍ଷର ସଭ୍ୟତାରୁ ଶିଖିଲେ କ'ଣ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଦେଶରେ ପିତାମହ ବିଷ୍ମ ଓ ଗୁରୁଶ୍ରେଷ୍ଠ ବ୍ୟାସଦେବଙ୍କ ସାର ଗର୍ଭକ ଶିକ୍ଷା ଦୀକ୍ଷା ସତ୍ତ୍ୱେ ଆମେ କ'ଣ ଏମିତି ଅସନା ଆବର୍ଜନା ଓ ଅଭାବରେ ଜୀବନ କାଟି ହନ୍ତସନ୍ତ ହୋଇ ରହିବାକୁ ଶିଖିଲେ ରାସ୍ତା ଉପରେ ଗୋବର ରାସ୍ତା କଡ଼ରେ ବିଷ୍ଠା ମାଡ଼ି ଚାଲିବା ମାଛି ମଶା ପୋକଜୋକଙ୍କ ଦ୍ୱାରା ଅତିଷ୍ଠ ହୋଇ ରୋଗରେ ଅତ୍ୟାଚାରିତ ହେବା ଲୋକେ ଖାଇବାକୁ ନ ପାଇ ଶିକ୍ଷା ଦୀକ୍ଷା ନ ପାଇ ମୂର୍ଖ ହୋଇ ଚିକିତ୍ସା ଅଭାବରେ ମରିସଡ଼ି ରହିବା କ'ଣ ଏହି ଶିକ୍ଷା ଆମେ ଶିଖିଲେ ଆମର ଏହି ପୁରାତନ ମହାନ ତଥା ସମୃଦ୍ଧ ସଭ୍ୟତାରୁ ବର୍ଣ୍ଣନାଟି ମର୍ମସ୍ପର୍ଶୀ ଅଟେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ আজ যে পরীক্ষা বর্তমান চালছি বার্ষিক পরীক্ষা মতে আপন মানে কমেন্টে লেখি জনাইলে আপনার অনেক শুভেচ্ছা শুভকামনা হতো টিকি বিলম্বরে জাঁয়া পাইলি কাকি না বর্তমান আপনার পরীক্ষা প্রায় আরম্ভ হয়ে গলা তো কতোটি বিষয় সরিলা পরীক্ষা তথাপি আগামী পরীক্ষাগুড়িপ্রাই তুমান অশেষ অশেষ শুভেচ্ছা আপ চিন্তুক্ত হয়ে পাঠ পড় পরীক্ষা পাই বিশেষ চিন্তাগ্রস্ত হয়ে পড়নি ভালোরে পড়া পড়ি প্রস্তুত হয়ে তুমি পরীক্ষাটি দিও তবে মুখাবি আিডিওরে সেপর্যন্ত বিদায় দিও নমস্কার